ଜୟ ଜଗନ୍ନାଥ। ମୋତେ ଏବେ ହଲୁ ଫୋନ୍ କରିଥିଲା ବାଣ କିଣିବାକୁ ଯିବ ବୋଲି, ତାର ଦୀପାବଳି ପୂର୍ବଦିନ ରାତିରେ ମନେ ପଡ଼ିଲା ବାଣ କିଣିବା ପାଇଁ, ଆଉ ବାଧ୍ୟ କରୁଛି ଯିବା ପାଇଁ। ଆଉ ମୁଁ ଯାଉଛି, ଦେଖିବା ସେ ଆସିଲାଣି କି ନାହିଁ। ମୋତେ କହିଛି ସେ ଛକରେ ଅପେକ୍ଷା କରିବା। ଆସିଲେ ଆମେ ବାଣ କିଣିବାକୁ ଯିବୁ ହଂସପାଳ, ସେଠି ହୋଲସେଲ୍ ଦୋକାନ ଅଛି, ସେଠିକି ଯିବୁ। ଆଉ ହଲୁକୁ ଦୁଇ ଦିନ ହେଲା ନିଶା ଘାରିଛି ବାଣ କିଣିବ ବୋଲି, ଆଉ ମୋତେ ଡାକିଦେଲାଣି। ମୋତେ ଡାକିଦେଇକି ଏତେ ଯାଏଁ ଆସିନି, ଫୋନ୍ କଲା। ହ୍ୟାଲୋ, କେଉଁଠି? ମୁଁ ଯେଉଁ ଚକ କହିଥିଲି ସେଇ ଚକର ଅପେକ୍ଷା କରିଛି। କେଉଁ ଚକରେ ଛିଡ଼ା ହେଇଛୁ? ମୁଁ ତତେ କେଉଁ ଛକ କହିଥିଲି, ତୁ କେଉଁ ଚକରେ ଛିଡ଼ା ହେଇଛୁ? ହଁ, କ'ଣ ବ୍ରିଜ୍ ଯିବା ପୂର୍ବରୁ ତମ ଏ ଟର୍ଣ୍ଣିଂରେ ବା ମୁଁ ଅଛି, ଯେଉଁ ଇଏ ଟର୍ଣ୍ଣିଂରେ, BSS ନଗର ଟର୍ଣ୍ଣିଂରେ। ହଁ, ଆଉ ଏଇନେ କହୁଥିଲେ ପ୍ରଭୁ ବାଣ କିଣିବାକୁ ଆସିଛି। ଏତେ ବାଣ ନିଶା, ଏତେ ବାଣ ନିଶା, ରାତି ଅଧକୁ କହିଲା ମୁଁ ବାଣ କିଣିବାକୁ ଯିବି। ସେଇ ତ ଜୋଶ ନା ସାର୍, ଅଲଗା ଟାଇପ୍ର ଦୀପାବଳିର ଜୋଶ, ଅଲଗା ଟାଇପ୍ର। ଦୀପାବଳି ପୂର୍ବ ଦିନରୁ ବାଣୀ କିଣା ହବ ରାତିରେ, ରାତି ଅଧରେ, ରାତି ଦୁଇଟାରେ ସାର୍ କିଣିବୁ ଆମେ, ରାତି ଦୁଇଟାରେ ଯିବୁ କିଣିବାକୁ ବାଣ। ହଉ ଚାଲ ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ବାଣ ଦୋକାନରେ ପହଞ୍ଚିଲୁ, ଏଠି ଚାରିଟା ହୋଲସେଲ୍ ଦୋକାନ ପହଞ୍ଚି ପଡ଼ିଛି। ଆଉ ଦେଖିବା ହଲୁ ମହାସ, ହଲୁ ମହାସ ଇଏ କରିବା, ହଲୁ ମହାସ ଏବେ ବାଣ କିଣିବେ। ହଲୁକୁ ହଲୁ କହିଲେ ଲାଜ ଲାଗୁଛି, ସେ ଛାଡ଼ିକି ପଳେଇଲା। ଦୀପାବଳି ପାଗ ଏବେ ବଢ଼ିଆ ହେଇଯାଇଛି, ଧୁମ୍ଧାମ୍ରେ ଦୀପାବଳି ହବ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ପୁରା ଭିଡ଼ ଏବେ ଜମିଲାଣି, ବାଣ କିଣା ଚାଲିଛି, ଆଉ ପିଲାମାନେ ପୁରା ମାନେ ପୁରା ଏନର୍ଜାଇଜ୍ ହେଇଯାଇଛନ୍ତି ପାଗ ଭଲ ଯୋଗୁଁ। ବାଣ କିଣା ଚାଲିଲାଣି? ନା ନା ସରିନି, ଚାଲିଛି। ଲୋକଙ୍କ ସୁବିଧା ପାଇଁକି, ସମସ୍ତଙ୍କ ସୁବିଧା ପାଇଁକି ଯେଉଁ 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 ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି ତାକୁ ଆମେ ପାଳିତ କରୁଛୁ, ଏବଂ ଲୋକଙ୍କ ସୁବିଧା ପାଇଁକି ଯେମିତି ଗ୍ୟାସ୍, ପାଣି, ଡାଲି ସବୁ ପ୍ରକାର ଲୋକଙ୍କ ପ୍ରୋଟେକ୍ସନ୍ ଦେଇକି ରଖାଯାଇଛି, ଏବଂ ପ୍ରତ୍ୟେକ ମାନେ ହାର୍ମଫୁଲ୍ ବାଣ ଯେଉଁଗୁଡ଼ାକ ମାନେ ନୁକସାନ କରିବ, ସାଉଣ୍ଡ ବାଣ ସେଗୁଡ଼ାକ ବିକାର ବେପାର କରାଯାଉନି। ସବୁ ଫ୍ୟାନ୍ସି ଆଇଟମ୍, ପଲ୍ୟୁସନ୍ ହେବନି ଯେଉଁଗୁଡ଼ା ମୁକ୍ତ, ସେ ବାଣ ବିକ୍ରି କରୁଛନ୍ତି, ଏବଂ ସବୁ ସାଉଣ୍ଡଲେସ୍ ପୁରା ଏକଦମ ମାନେ ଯେଉଁଟା ହାର୍ମଫୁଲ୍ ନ ହେବ ମାନେ ପ୍ରଦୂଷଣ ମୁକ୍ତ, ସେ ବାଣ ବେଶୀ ଏ ବର୍ଷ ବିକ୍ରି ହେଉଛି। ତା'ପରେ ଚାଇନା ବାଣ କେହି ବିକୁନାହାନ୍ତି, ସାଉଣ୍ଡ ବାଣ କେହି ବେଶୀ ବିକୁନାହାନ୍ତି, ଏଗୁଡ଼ାକ ବେଶୀ ବିକ୍ରି ହେଉଛି ବର୍ତ୍ତମାନ ଛୁଆଙ୍କ ବାଣ ଉପରେ। ଦୀପାବଳି ପାଇଁ ଖୁସିରେ ସମସ୍ତଙ୍କର ଦିନ ମାନେ ଶୁଭକାମନା ହେଉ, ସମସ୍ତେ ଖୁସିରେ ବାଣ ଫୁଟାନ୍ତୁ, ମାନେ ବାଣକୁ ରିକ୍ସ ନିଅନ୍ତୁ ନାହିଁ, ଦୂରତାରେ ରଖିକିରି ଫୁଟାନ୍ତୁ, ଏମିତି ସମସ୍ତଙ୍କର ଆମେ ଶୁଭକାମନା କରୁଛୁ। ସମସ୍ତେ ଭଲରେ ଦୀପାବଳି ପାଳିତ କରନ୍ତୁ।
ଫାଷ୍ଟ ବାଣ ଦୋକାନରେ ପ୍ରବଳ ଭିଡ଼, ଏବେ ସେକେଣ୍ଡ ବାଣ ଦୋକାନ ଟିକେ ଯିବା, ଦେଖିବା କ'ଣ କେମିତି ତାଙ୍କର ସେଲ୍ ଚାଲିଛି। ପ୍ରଥମ ଦୋକାନକୁ ଯିବା ଯେଉଁଠି ଭିଡ଼ ହେଇଛି, ହଲୁଇକା ଯେଉଁଠି ପଶୁଛନ୍ତି, ଆଉ କ'ଣ କ'ଣ ବାଣ ସବୁ ବାଛିଲେଣି ଦେଖିବା। ବାଣ କିଣା ବର୍ତ୍ତମାନ ଆରମ୍ଭ ହେଲା ଆଜ୍ଞା। ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଏହାଦେହରେ ଗହଳିରେ ବର୍ତ୍ତମାନ ବାଣ ଆସିକି ପହଞ୍ଚିଲା, ଆମେ କିଣିବା ପାଇଁ ଯୋଜନାବଦ୍ଧ ଆରମ୍ଭ କଲୁ। ଟାଇମ୍ ମିନିମମ୍ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ। ବର୍ତ୍ତମାନ ଆସିକି 9:45 ହେଲାଣି। ଯେଉଁଭଳିଆ ଭାଇନା ଆମର ସୁବିଧା କରିଛନ୍ତି, ଆମର ବହୁତ ଶୀଘ୍ର ବାଣ କିଣା ସରିଯିବ, ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। କେତେ ଟଙ୍କା ବାଣ? 3000 ଟଙ୍କା। ଶୁଣ, ମୁଁ ଭିକାରୀ ହେଇଛୁ, ମୋ ବାପା ଭାଲି ବାଡ଼େଇବ ଖାଲି ମୋତେ, ତୋ ଘର ଛାଡ଼ି ପଳା ତୁ। ବାପା କେତେ ଟଙ୍କା କହିଥିଲା ବାଣ ଆଣିବୁ? 150 ଟଙ୍କା। ବାପା କହିଲେ ବାଣ ନେଇକିରି ଆସିବ, କହିଲେ ତାଳ ଫଟକା ଦୁଇଟା କହିବାଣ ଗୋଟାଏ। ହଁ, ତମେ ଦୀପାଳୀ ବନେଇବ ନା କ'ଣ? ନାଇଁ, ବାଣ ବାଣ ଫୁଟିବାର ନାହିଁ, ପଇସା ଲସ୍ କରିବାର ନାହିଁ, ପଇସା ଲସ୍ କରିବାର ନାହିଁ। ଆଉ ବାଣ ଦୋକାନ ଟିକେ ଯାଇଛ? ବାଣ ଦୋକାନ ସେ ଭାଇଟା ଗୋଟେ ଆସିଥିଲା ତ, ତା ସହିତ ଆସିଥିଲି ଆଉ। ମୋର ପଇସା ତ ଲସ୍ କରିବାର ନାହିଁ, ବାଣ ଫୁଟିବାର ନାହିଁ। ଭଲ କଥା। ଏବେ ଏବେ ହଲର ବାଣ କିଣା ସରିଲା, ସେ କହିଲା ଫଟୋ ଉଠାଉ, ସେ କହିଲା ଯେ ବାପା ମୋତେ ଗୋଡ଼େଇକି ବାଡ଼େଇବେ, 150 ଟଙ୍କାର ବାଣ କହିଥିଲେ, ମୁଁ 3000 ଟଙ୍କାର ବାଣ କିଣିଛି। କେମିତିଆ ଗେଟ୍ ଉପରେ ଆସିଛି ଦେଖନ୍ତୁ। 10 ଦିନର ପଇସା ମୋର ପଳେଇଲା, 5 ଦିନର ପଇସା ମୋର ପଳେଇଲା, 54, 33, 3000 ଟଙ୍କା। 6 ଦିନର ମୁଁ ପଇସା ଦେବି ଏଇଭଳିଆ ସାରିବି, ବାପା ମୋତେ ରଖିବ ଆଉ। ଭାଇ କେତେ ଟଙ୍କା ବାଣ ନେଇଛି କହିଲେ? କହିଲା ମୁଁ 450 ଟଙ୍କା ବାଣ ନେଇ ଯାଇଛି, ବହୁତ ହେଇଗଲା। ମୁଁ କହିଲି ବହୁତ ଭଲ କଥା। କାଲି ହଲୁ ଦିୱାଲୀ ବନେଇବ, ଭିଡ଼ିଓ ପକେଇବ ତା ୟୁଟ୍ୟୁବ ଚ୍ୟାନେଲରେ। କାଲି ହଲୁ ଭିଡ଼ିଓ ବନେଇବ, ତା ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ପକେଇବ। ମୋ ୟୁଟ୍ୟୁବ ଚ୍ୟାନେଲରେ ପକେଇବି ମ୍ୟାଚ୍ ଓଡ଼ିଆ, ମ୍ୟାଚ୍ ଓଡ଼ିଆ, ମ୍ୟାଚ୍ ଓଡ଼ିଆ ନା ଆପଣ ନା ମୋର ହେଲା ରାଉତ କ୍ରିଏସନ। ରାଉତ କ୍ରିଏସନରେ ଦେଖିବେ ହଲୁ କେମିତି ବାଣ ଫୁଟେଇଲା। ଆଉ ପ୍ଲିଜ୍ ପ୍ଲିଜ୍ ଆମ ମ୍ୟାକ୍ସ ଓଡ଼ିଆଟାକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, ଆପଣମାନଙ୍କ ପାଇଁ ବହୁତ ଭଲ ଚ୍ୟାନେଲ୍ ଅଛି। ମ୍ୟାକ୍ସ ପାଇଁ ତମେ ଯେ ଓରିଡ଼ିଓ ଛାଡ଼ିଦିଅ, ତମେ ତମ ରାଉତ ପାଇଁ ଚିନ୍ତା କର, ଆମର ଚାଲିବ। ମୋର ଟେକ୍ନୋଲୋଜି ଉପରେ ମୁଁ ଅଲରେଡ଼ି ବହୁତ ବନାଏ, ମୋର ଏମିତି ନାହିଁ କି ମୁଁ ଓନ୍ଲି ଫର୍ ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରୋନିକ୍ସ ପ୍ରୋଜେକ୍ଟ। ଆଉ ଜଣେ ଦେଖ ଏଇଠି କ'ଣ କରୁଛି, ଆମ ବାଣ କିଣା ସରିଲା, ଏବେ ଘରୁ ଚାଲିଲୁ। ବାଏ ବାଏ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ ମ୍ୟାକ୍ସ ଓଡ଼ିଆକୁ, ଆଉ ସେୟାର କରିବେ, କମେଣ୍ଟ କରିବେ। ଜୋକିଂଟାର କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ।